ବନ୍ୟାରେ ପୁରା ବୁଡ଼ି ଯାଇଛି ସବୁ ଏଲୋ ପୁରା ପାଣି ଘର ଉଡ଼ିଗଲା ରଜନୀ କେତେ ସରକାର ପଇସା ଗୁଡ଼ା ଅଧିକା ହେଇଯିବ କ'ଣ ହବ ଯାହା ବି ହେଲେ ଗୋଟେ କାମରେ ଲାଗିବ ନା ଯଦି ଭଲ ସେଠି କରିଥାନ୍ତ ଏ ଛକ ଉପରେ କରିଥାନ୍ତ ନଚେତ ସେ ଛକ ଉପରେ କରିଥାନ୍ତ ଗାନ୍ଧୀ ଛକରେ କରିଥାନ୍ତ ଦୋକାନରେ ଉଠେଇକି ସେଠି ଗୋଟେ କର ଏଟା ପଶିବ ଯିବ ନା ସେଠୁ ଟିକେ ବସଷ୍ଟାଣ୍ଡ ସବୁ ଖାଲି ଆମର ବରଫ କରି ଖାଇବା ଆସିଗଲା ନ୍ୟାସନାଲ ହାଇୱେ ସେଇଥିପାଇଁ ତ ଏମାନଙ୍କୁ ଗାଣ୍ଟା ମାରୁଛନ୍ତି ଖାଲିଟା ରହୁଛନ୍ତି ସେଇଟା ଗୋଟେ ଜାଗା ଦେଇଛି ନା ସେଇଟା रब दी कसम रब दी कसम ये चला रब दी कसम